ବର୍ଷା ଦିନ ଆସିବ ଆଉ ଥଣ୍ଡା ଛିଙ୍କ ହେବନି ଏଇଟା ତ ଇମ୍ପସିबଲ୍ କଥା। ଆପଣମାନଙ୍କର ବି ବର୍ଷା ଦିନ ହେଲେ ଥଣ୍ଡା ହୁଏନି ନାହିଁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ନମସ୍କାର, ମୁଁ ଡାଏଟିସିଆନ୍ ତୃପ୍ତି ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଏ ଭିଡ଼ିଓରେ ମୁଁ ବନେଇଛି କାଢ଼ା। এই କାଢ଼ା ବନେଇବା ପାଇଁ ମୁଁ ନେଇଛି କିଛି ଲବଙ୍ଗ, ପିପଳି, ଗୁଜୁରାତି, ଡାଲଚିନି, ଗୋଲମରିଚ ଏବଂ ତୁଳସୀ ପତ୍ର। ତ এই କାଢ଼ାର ସବୁଠୁ ଇମ୍ପୋର୍ଟାଣ୍ଟ ଇନଗ୍ରେଡ଼ିଏଣ୍ଟ ହେଲା ପିପଳି। ପିପଳି ଖାଇବା ଦ୍ୱାରା ଆମର ଜମିଥିବା କଫରୁ ମୁକ୍ତି ଦେବାରେ ସାହାଯ୍ୟ କରିଥାଏ। ତ ଏଥିପାଇଁ ମୁଁ ନେଇଯାଇଛି 2 କପ୍ ପାଣି। 2 କପ୍ ପାଣିଟି ଗରମ ହେଲା ପରେ ଆମେ ଏଥିରେ ଇନଗ୍ରେଡ଼ିଏଣ୍ଟ ଗୁଡ଼ିକୁ ମିଶାଇଦେବା। ଏଥିରେ ମୁଁ ମିଶାଇଛି କିଛି ଦେଶୀ ହଳଦୀ ଗୁଣ୍ଡ। ଆପଣ ଚାହିଁଲେ ଚାପତି ଗୁଣ୍ଡ ବି ଭଲ ଫ୍ଲେଭର ପାଇଁ ମିଶାଇ ପାରିବେ। ପାଣିଟି ଭଲ ଭାବରେ ଫୁଟି 1 କପ୍ ହେବା ପର୍ଯ୍ୟନ୍ତ ଫୁଟେଇବା। 1 କପ୍ ହେଲା ପରେ ଏହାକୁ ଛାଣି ଆମେ ପିଇବା। ଏହି କାଢ଼ାଟି କେବଳ ଆପଣଙ୍କୁ ଥଣ୍ଡା କାଶରୁ ମୁକ୍ତି ଦେବନି, ଏହା ଆପଣଙ୍କର ହଜମକୁ ବି ଇମ୍ପ୍ରୁଭ୍ କରିବ। ଏଠାରେ ଆଉ ଏକ ଇମ୍ପୋର୍ଟାଣ୍ଟ କଥା ହେଲା, ଯେକୌଣସି ହୋମ୍ ରେମେଡ଼ି ଆପଣ ଟ୍ରାଏ କଲେ ଏହା ଗୋଟେ ଥରରେ ଆପଣଙ୍କୁ ରେଜଲ୍ଟ ଦିଏନି। ତ ଏହାକୁ କନସିଷ୍ଟେଣ୍ଟଲି ୱିକଲି 2 ରୁ 3 ଥର ପିଅନ୍ତୁ ଏବଂ ଥଣ୍ଡାରୁ ମୁକ୍ତିରେ ରୁହନ୍ତୁ। ଥ୍ୟାଙ୍କ ୟୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍